ବିଭିନ୍ନ ଆଳ ନେଇକରି କଥାବାର୍ତ୍ତା କରୁଛନ୍ତି। ଏବେ ଗୋଟେ କଥା ଉଠିଛି ଯେ ଆମକୁ ରତ୍ନଭଣ୍ଡାରରେ ଯୋଗ ଅଛି ଯେଉଁଠି ସେ ତାକୁ ଲେଜର ସ୍କାନିଂ ବା ଇଏ ଦେଖିକିରି କରିବା ବୋଲିକିରି ଏଥିରେ କ'ଣ କାହିଁ ସ୍ପଷ୍ଟ ଭାବରେ ଖୋଲି ଦେଉନାହାନ୍ତି। କୋର୍ଟ ଅର୍ଡ଼ର ଦେଇଥିଲା, କୋର୍ଟର ନିର୍ଦ୍ଦେଶ ଅଛି, ଆକୁ ଖୋଲିବେ ଦେଖିବେ ଏବଂ ଆଗରୁ ତାଲିକା ବି ଅଛି, ସେ ତାଲିକା ଅନୁସାରେ ଜିନିଷ ଅଛି କି ନାହିଁ ସେ କଥା ମିଳେଇ ଦେଲେ ଭାରତବର୍ଷର ସମସ୍ତ ଜଗନ୍ନାଥ ପ୍ରେମୀମାନେ ଯେ ଭକ୍ତମାନେ ସନ୍ତୁଷ୍ଟ ହେବେ, ସେତିକି ତ କରିବାର କଥା। ଆଉ ଚାରିଦ୍ୱାର ଖୋଲି ଦେଇଥିଲେ ଆଜି ଯେଉଁ ଠେଲାପେଲା ହୋଇକରି ଯେଉଁ ମହିଳାମାନେ ଯେଉଁ ବୃଦ୍ଧା ବୟସ୍କାର ସ୍ତ୍ରୀ ଲୋକମାନେ ବରିଷ୍ଠ ସ୍ତ୍ରୀ ଲୋକମାନେ ଯେଉଁ ସେଠି ଆହତ ହେଉଛନ୍ତି ତା ଘଟିନଥାନ୍ତା, ତା ଘଟନ୍ତା ନାହିଁ। ଲେଜର ସ୍କାନିଂ କଲେ କ'ଣ ରତ୍ନଭଣ୍ଡାରେ ଯାହା ସବୁ ଅଛି ଯାହା ରୋଗଙ୍କର ସବୁ କ'ଣ ସମ୍ପତ୍ତି ଜଣାପଡ଼ିବ, କେତେ ଷ୍ଟକ୍ ଅଛି ନାହିଁ, ଜିନିଷର ରୂପରେଖ ଜଣାପଡ଼ିବ, ତାର ଓଜନ କେମିତି ଜଣାପଡ଼ିବ। ହଁ, ଗୋଟିଏ କଥା ହେଉଛି ହଁ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ଆଇଓଏସ୍ କରିବା ପାଇଁ ତ କାର୍ଯ୍ୟ ହୋଇଛି। ଯେହେତୁ ଆମେ ଗୋଟିଏ କଂଗ୍ରେସ ଦଳ, ଯେହେତୁ ଶରଦ ପଟ୍ଟନାୟକ ଡାକରା ଦେଇଦେଇଛନ୍ତି ଆକୁ ନେଇକରି ଆଗକୁ ଆଗେଇବେ ଲୋକଙ୍କ ପାଖରେ, ସେଇଥିପାଇଁ ତ ଏଠୁ କରାଯାଉଛି। ଧର ଏଇଟାକୁ ଜଣେ ଆମ ଟିଭି ଆଗରେ ମୁଁ ଦେଖାଇଲି ମୋ ମୋବାଇଲ୍କି, ମୋବାଇଲ୍ ଦେଖା ହେଇଗଲା, କିନ୍ତୁ ଏ ମୋବାଇଲ୍ର ଓଜନ କେତେ, ଏ ମୋବାଇଲ୍ କ'ଣ ଆ ଭିତରେ ଅଛି ଏକଥା କହିପାରିବ ସେ ଟିଭିରେ କେହି ଦେଖିପାରିବ? ଆର ଓଜନ ଆକ୍ୟୁରେସି ଆସିବ ନାହିଁ, ଆକ୍ୟୁରେସି ଆସିବ ଜମା ଆସିବ ନାହିଁ। ଆକ୍ୟୁରେସି କ'ଣ, ଯାହା ଆମେ ଚାହୁଁଛୁ ସେ ଜିନିଷଗୁଡ଼ିକର ଓଜନ କେତେ, ସେ କ'ଣ କ'ଣ ଜିନିଷ ରହିଛି, ଯାହା ପୁରୁଣା ତାଲିକାରେ ଥିଲା ସେହି ତାଲିକା ଅନୁସାରେ ମିଳୁଛି କି ନାହିଁ, ଏଗୁଡ଼ା କେମିତି ଆସିବ, ସ୍ପଷ୍ଟ ହେବା ଦରକାର। ନହେଇକି ପୁରା ଖୋଲାକି ହେବା ଦରକାର, ବିଲକୁଲ ବିଲକୁଲ, ଯାହା କୋର୍ଟ ଅର୍ଡ଼ର ଦେଇଥିଲେ ସେ ଅନୁସାରେ ହେବା କଥା। ଆଜ୍ଞା, ଯେତେବେଳେ ନକଲି ଚାବି ମିଳିଯାଉଛି ତାହେଲେ ତା ଭିତରେ ରତ୍ନଭଣ୍ଡାର ନକଲି କରିବା ପାଇଁ ଆକୁ ସମୟ ଲାଗୁଛି ବୋଧେ, ସେଥିପାଇଁ ତାଙ୍କୁ ଜଣା, ପ୍ରଭୁ ଜଗନ୍ନାଥଙ୍କୁ ଜଣା, ସେ ପ୍ରଭୁ ଜଗନ୍ନାଥ ହିଁ ଆକୁ ରକ୍ଷା କରିବେ। ନାଇଁ, ସେ ଯେମିତି ମିଳିଛି ସେ କରିବାକୁ ଚେଷ୍ଟା କରୁଥିଲେ।